ହେଇଯିବ? ହଁ, ପତାକା ଉତ୍ତୋଳନ କରାଯିବ। ଏଇଟା ଜାନୁଆରୀ 26ରେ ବି ହୁଏ କି ନାହିଁ ବାବା? ହଁ, ଜାନୁଆରୀ 26ରେ ବି କଣ କରାଯାଏ? ଏଇ ପତାକା ଉତ୍ତୋଳନ କରାଯାଏ ନା? ଆମେ ଭାବୁଛେ କଣ ଯେ ପତାକାକୁ ଅଗଷ୍ଟ 15ରେ ଯାହା କରାଯାଏ, ଜାନୁଆରୀ 26ରେ ବି ସେଇଆ କରାଯାଏ, ଆମେ ଭାବୁଛେ ନା ସବୁ? କିନ୍ତୁ ନା, ଆମେ ଅଗଷ୍ଟ 15ରେ ଯାହା କରାଯାଏ, ସ୍ୱାଧୀନତା ଦିବସରେ ଯାହା କରାଯାଏ, ସାଧାରଣତନ୍ତ୍ର ଦିବସରେ ତାହା କରାଯାଏ ନାହିଁ ବା ଜାନୁଆରୀ 26ରେ ତାହା କରାଯାଏନି। କଣ ଫରକ ରହିଛି ତା ଭିତରେ? 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ତାର ସେ ଦିବସଟିକୁ ଆମେ ପାଳନ କରିବା ପାଇଁ କଣ କରୁ ନା ଜାତୀୟ ପତାକାକୁ ଉଡେଇଥାଉ। ସେଟା କେମିତି ହୁଏ? ଯୋଉ ସ୍ତମ୍ଭରେ, ଯୋଉଠି ପତାକାଟିକୁ ଉଡାଯାଏ, ସେ ସ୍ତମ୍ଭରେ କଣ କରାଯାଇଥାଏ ନା ପତାକାଟିକୁ ବନ୍ଧା ଯାଇଥାଏ। ବନ୍ଧା ଯାଇଥାଏ, ଦେଖିଛ ନା? ସ୍ତମ୍ଭର ନିମ୍ନ ଭାଗରେ ପତାକାଟିକୁ ବନ୍ଧା ଯାଇଥାଏ। ଆଉ ତାପରେ ତାକୁ କଣ କରାଯାଇଥାଏ? ଦଉଡ଼ି ମାଧ୍ୟମରେ ତାକୁ ଟଣା ଯାଇକି ଉପରେ ଉଡା ଯାଇଥାଏ। ତ ଏଟା କଣ ହେଲା? ପତାକା ଉତ୍ତୋଳନ କୁହାଗଲା। ତ ଆକୁ କିଏ କରିଥାନ୍ତି? ଏଠି ଆମ ମାନଙ୍କର, ତମର ଯୋଉ ଅତିଥି ଆସିଥାନ୍ତି, ଅତିଥି ମାନେ କରିଥାନ୍ତି। ତ ଆମ ଦେଶର ଯୋଉ ହୁଏ, ଯୋଉ ତାକୁ କିଏ କରିଥାନ୍ତି? ପ୍ରଧାନମନ୍ତ୍ରୀ କରିଥାନ୍ତି। କିଏ କରିଥାନ୍ତି? ପ୍ରଧାନମନ୍ତ୍ରୀ। ଆଉ କେଉଁଠି କରିଥାନ୍ତି? ଦିଲ୍ଲୀର ଲାଲକିଲ୍ଲାରେ କରିଥାନ୍ତି। କୋଉଠି କରିଥାନ୍ତି? ଦିଲ୍ଲୀର ଲାଲକିଲ୍ଲା।